କରିବା କହିଲୁ? ଆସୁନାହାନ୍ତି କି ତମେ ଗୋଟେ ମାଛଟା ଭାଜି ଦେବେ। ଫୋନଟା ରଖିଲି ଆଉ କ'ଣ କରିବା କହିଲୁ? ମାଛଟି ଭାଜି ଦିଅନ୍ତୁ। ଭାତ ତ କରିଦେଇଛି, ମାଛଟା ଟିକେ ଭାଜିଦେବେ ଖାଲି। ମାଛ ଭଜା ତା ସାଙ୍ଗରେ ପଖାଳ ନା ଗରମ ଖାଇବ ସେ? ଗରମ ଭାତ। ଗରମ ଭାତ। ଓକେ ଓକେ। ହଁ ପ୍ରଥମେ ଲୁଣଟା ପକେଇଦେବା। ଲଙ୍କାଗୁଣ୍ଡ ଟିକେ ଦେଉନ ପକେଇବା। ନାଇଁ ସେ ଖାଇପାରିବନି, ଛୋଟ ଛୁଆଟା। ଓକେ ଲୁଣ ହଳଦୀ ଗୋଳେଇଦେବା। ଗୋଳେଇ ଦେଇକିରି ଫ୍ରାଏ କରିବା ଆଉ। ଥଣ୍ଡା ତେଲରେ ଫ୍ରାଏ କରିବେ? ହଁ ଥଣ୍ଡା ତେଲ ଫ୍ରାଏ ହେବ। ଥରେ ଦେଖିବି ଏ ସିକ୍ରେଟ୍ ଜିନିଷ କାହାକୁ ଜଣେଇବୁନି। ଥଣ୍ଡା ତେଲ କେମିତି ହୁଏ ମାଛ ଭଜା ଆଜି ଦେଖିବୁ। ଓକେ ହେଇଗଲାଣି ମାଛ ଭଜା। ହଁ ଆଉ ଅଳ୍ପ ସମୟ ଥଣ୍ଡା ତେଲ ପକେଇଲି ତ ସେଇଥିପାଇଁ ଟିକେ ଲେଟ୍ ହେଉଛି। ହେଇଗଲାଣି ଟିକେ ବଢ଼ାବଢ଼ି କର ତୁ ଖାଇବ। ସିଝିଛି, ଭିତରଟା ସିଝିଛି ନା? ପୁରା ଓକେ। ସମସ୍ତେ ତ ଗରମ ତେଲରେ କରନ୍ତି, ଆମେ କିନ୍ତୁ ଥଣ୍ଡା ତେଲରେ କଲେ ମାଛଟା ଏକଦମ ବଢ଼ିଆ ରହିବ। ଜମା ଭାଙ୍ଗିବନି, ଜମା ଲାଗିବନି।